ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ। ସୋ ଏଇ ବ୍ଲଗଟା ଥିଲା ରବିବାର ଆଉ ମୁଁ ଏତେ ଅଳସୁଆ ଯେ ଭିଡିଓ ଏଡିଟିଂ କରିବାକୁ ହିଁ ମୋର ଇଚ୍ଛା ହଉନି। ତ ଏଇଟା ଥିଲା I ଘର ଭ୍ୟୁ। ସକାଳେ ଏମିତି ହିଁ କିଛି ଥିଲା। ତାପରେ ଏଠି ମାଇଁ ଟିକେ ମୋ ମୁଣ୍ଡରେ ତେଲ ଲଗେଇ ଦଉଥିଲା ଆଉ ମୁଁ ଏଠି ବ୍ଲଗ କରୁଛି ବୋଲି କହିକି ହସୁଥିଲି। ତାପରେ ମତେ ଶୁଭିଲା କି ଗୋଟେ କୋକିଳ ସୁରରେ ପାଠ ପଢୁଛି। ତାପରେ ଯାଇକି ଦେଖିଲା ବେଳକୁ ଇଏ ଏଇଠି ପାଠ ପଢୁଛି ବିଷ୍ଣୁ କ୍ଷୀରସାଗରରେ ଶୋଇଲା ଭଳିଆ। କି ପାଠ ହବ କେଜାଣି ୟାର? ଆଉ ଇଏ ଭାବୁଛି ମୁଁ ତାକୁ କାହାକୁ ବୋଧେ ଦେଖଉଛି, ସେଥିପାଇଁ କିନା ନାଗ ସାପ ଭଳିଆ ଗୋଡେଇ ଗାଡେଇ ହଉଛି ଦେଖୁନ। ମୁଁ ଏଠି ପଳେଇ ଆସିଥିଲି ତାକୁ ଟିକେ ତା ପାଠ ପଢାରେ ଡିଷ୍ଟର୍ବ କରିବା ପାଇଁ। ଫାଇନାଲି ତାକୁ ମୁଁ ଡିଷ୍ଟର୍ବ କରିବାରେ ସକ୍ସେସଫୁଲ ବି ହେଲି। ଆଉ କ୍ୟାମେରାରେ ଆକୁ ଆଣିଲେ ଇଏ କେତେ ରୋଲ କରୁଛି ଦେଖୁନ ମନେ ମନେ। ତ ଏଇଠି ତାକୁ ପଚାରିଲି, ତୋ ନଡିଆ ଗଛଟା କିଏ କରିଛି? ସେ କହିଲା, ମୁଁ ନିଜେ କରିଛି। ଯାହା ହଉ ଛୁଆଟା କିଛି ଶିଖିଛି, ଏତେ କଣ ମୁଁ ବି ଶିଖି ପାରିନଥିଲି। ତାପରେ ତାକୁ ମୁଁ ତା ପାଠ ପଢା ପାଇଁ ଛାଡି ଦେବାକୁ ଚାହୁଁଥିଲି, କାରଣ ସେ ତା ଓଏଏସ୍ ପାଇଁ ପ୍ରିପେୟାର ହଉଛି, ମୁଁ କାହିଁକି ଡିଷ୍ଟର୍ବ କରିବି? ତାପରେ ମୁଁ ଏଠି ଯାଇଥିଲି ଭାରି ଟିକେ ବ୍ରଶ କରିବା ପାଇଁ। ବ୍ରଶ ସାରି ଖାଇ ଦେଇଥିଲୁ ଆମେ ଦହିବରା। ଆଉ ଇଏ ବି ଖାଉଛି। ୟାର ତ ପାଠ ପଢା ସରିଲା ଆଉ ଇଏ ବି ଖାଉଛି, କିନ୍ତୁ ଦିଦିକୁ ମୁଁ ଆଣିଲିନି, କାହିଁକି ନା ସେ ହଉଛି ନବବିବାହିତ। ତାପରେ ଆମେ ଦିଦିର ମୋର ଏଠି ଗାଧେଇ ପାଧେଇକି ରେଡି ସେଡି ହେଇକି ବାହାରି ପଡିଥିଲୁ ପାର୍ଲର ଯିବା ପାଇଁ। ଇଏ ହଉଛି ସେ ଝିଅର ବଡ ଭାଇ। ଇଏ କେମିତି ରୋଲ କରୁଛି ଦେଖୁନା, ତାର ଭିଡିଓ କରୁଛି ବୋଲି। ତାପରେ ଆମେ ଏଇଠି ବାହାରି ଯାଇଥିଲୁ ପାର୍ଲର। ତାପରେ ଏଇଠି ମୋ ମୁହଁକୁ ବି ଟିକେ ଦେଖି ଦିଅନ୍ତୁ। ତାପରେ ମୁଁ ଏଇଠି ଦେଖୁଥିଲି କି ସତରେ ପବନ ହଉଛି ନା ହଉନି। ଆଉ ମୁଁ ମୋ ଚୁଟି ଉଡିବାକୁ ଦେଖିକି ଜାଣିପାରିଲି, ହଁ, ଆକ୍ଚୁଆଲି ହିଁ ପବନ ହଉଛି। ତାପରେ ଆମେ ପହଞ୍ଚି ଯାଇଥିଲୁ ପାର୍ଲରରେ। ଆଉ ଏମିତି ହତାଶ ହେଇକି କଣ ପାଇଁ ବସି ମୁଁ ବି ବୁଝିପାରିଲିନି। ତାପରେ ଆମେ ଯାଇଥିଲୁ ଭିତରକୁ ଆଉ ୟାର ଷ୍ଟାର୍ଟ ହେଇଯାଇଥିଲା ହେୟାର ସ୍ପା ଆଉ ମୋର ଷ୍ଟାର୍ଟ ହେଇଯାଇଥିଲା ବୋରିଂ ହବା। ତଥାପି ମୁଁ ମୋ ନିଜକୁ ଟିକେ ଏଠି କ୍ୟାମେରାରେ ଦେଖୁଥିଲି। ଏନ୍ଜୟ କରିବାର ଅଛି ବ୍ରୋ। ତାପରେ ମୁଁ ଏଠି ମତେ ନିଜକୁ ହିଁ କ୍ୟାପଚର ଖାଲି କରୁଥିଲି ଆଉ ସାଇଡରେ ସେ ହିଁ ବସିଥିଲା, ଆପଣ ଟିକେ ଦେଖିପାରୁଥିବେ। ମୁଁ ଏଇଠି ଏମିତି ସ୍ଲୋ ମୋସନ କଣ ପାଇଁ ହେଇଗଲି କେଜାଣି, ମୁଁ ବି ଜାଣିପାରିନି। ଦେଖନ୍ତୁ, ଏଇଠି ମୋର ଷ୍ଟାର୍ଟ ହେଇଗଲା ବୋରିଂ ହବା। ଦୀର୍ଘ 3 ଘଣ୍ଟା ଭଳିଆ ମୁଁ ୱେଟ୍ ହିଁ କରିଥିବି। ତାପରେ ତାର ଏଇଠି ସରିଯାଇଥିଲା ହେୟାର ସ୍ପା। ଟାଇମ ଆସିଥିଲା ବାମ୍ଫ ନବାର ଆଉ ସେ ଏଠି ବଢିଆ ସେ ବସିକି ବାମ୍ଫ ବି ନଉଥିଲା। ତାପରେ ତାର ଏଠି ସରିଯାଇଥିଲା ଆଉ ମୁଁ ବି ତା ଭିତରେ ଟିକେ କରିଦେଇଥିଲି ହେୟାର କଟ୍। ଦେଖିପାରୁଥିବେ, ଏଇଟା ହିଁ ମୋର ହେୟାର କଟ୍ ଥିଲା, ବହୁତ ସିମ୍ପଲ ସା, ବାସ୍ ଏତିକି ହିଁ। ଏଇଠି କେତେ ଜଣ କହିବେ ଷ୍ଟାଇଲରେ କଥାବାର୍ତ୍ତା କରୁଛି। ହଁ, କରୁଛି ହିଁ। ଏତିକି ଜିନିଷ ଆମେ କିଣିକି ଆସିଲୁ ଭାରି ଘରକୁ। ଆସିଲା ବେଳକୁ ହେୟାର ନା ଫେୟାର ତାର କିଛି ବି କଣ୍ଡିସନ ନାହିଁ। ଦେଖିପାରୁଥିବେ, ଆମ ଦି ଜଣଙ୍କ ଅବସ୍ଥା ବାର ବାଜି ଯାଇଛି। ଖାଇ ପିଇକି ମୁଁ ଏଠି ବସି ପଡିଥିଲି ଟିକେ ଟିଭି ଦେଖିବା ପାଇଁ। ଆଉ ଟିଭି ଦେଖିକି ମୁଁ ଶୋଇ ବି ପଡିଥିଲି। ଆଉ ତାପରେ କିଛି ବି ଭିଡିଓ କରିବାକୁ ଭୁଲି ଯାଇଛି। ଆଉ ରାତିରେ ଦେଖିଲା ବେଳକୁ ଇଏ ଏଇଠି ବସିକି କେମିତି ଘୁମଉଛି ଖାଇବା ଆଗରେ। ତାକୁ ତା ବାଟରେ ଛାଡ଼ି ଦେଇକି ଭିଡ଼ିଓଟା ଏଇଠି ଏଣ୍ଡ କରିବା, ବହୁତ ଲଙ୍ଗ ବି ହେଇଗଲାଣି। ସୋ ଆଜି ପାଇଁ ଏତିକି। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ବାଇ।